ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ପାଲକ ରୁଟି, ତାହା ବି ପୁର ଦିଆ। ପ୍ରଥମେ ଆଳୁକୁ ସିଝେଇ କରି ଏଇଭଳି ଗ୍ରେଟିଂ କରିଦିଅନ୍ତୁ। ଏହାପରେ ତରକାରୀ ଯେଉଁଭଳି ରାନ୍ଧନ୍ତି ସେଇଭଳି ମସଲାକୁ କଷି ନିଅନ୍ତୁ, ଅର୍ଥାତ୍ ତେଲ ଦେବେ, ପିଆଜ ଦେବେ, ଦେନ୍ ଅଦା ରସୁଣ ପେଷ୍ଟ ଦେଇକି କଷିବେ। ତାପରେ ଗୁଣ୍ଡ ମସଲା ଦେଇକି ମଧ୍ୟ ତାକୁ କଷି ନେବେ। ମସଲାକୁ ଭଲ ଭାବରେ କଷି ନେବେ, ଯେପରି ତା'ର ଯେଉଁ କଞ୍ଚା ଗନ୍ଧ ସେଇଟା ଛାଡ଼ିଯିବ। ଏହାପରେ ସିଝେଇ ରଖିଥିବା ଆଳୁକୁ, ତାକୁ ଯେଉଁ ଗ୍ରେଟିଂ କରିଥିଲେ, ତାକୁ ଭଲ ଭାବରେ ଲୁଣ ଦେଇ ଚକୁଟିକି ସେଥିରେ ପକାଇଦେବେ। ତାପରେ ତାକୁ ମଧ୍ୟ ଭଲ ଭାବରେ କଷି ନେବେ। ଗୋଟେ କଥା ଧ୍ୟାନ ରଖିବେ, ଯେମିତି ସେଇଟା ପାଣି ବେଶୀ ହେବନି। ଯେମିତି ଆଳୁ ଚଟଣି ନର୍ମାଲ୍ ହୁଏ, ସେଇଭଳିଆ ଟିକେ ଶୁଖିଲା ରଖିବେ। ଦେନ୍ କ'ଣ କରିବେ ନା, ଯେଉଁ ଶାଗ ତାକୁ ଟିକେ ଆଗୁଆ ଭାଜି ଦେଇଥିବେ ପାଳଙ୍ଗ ଶାଗକୁ, ତାପରେ ସେଥିରେ ପକାଇଦେବେ। ପକାଇ ଦେଇକି ତାକୁ ଭଲ ଭାବରେ କଷିଦେବେ। କଷି ସାରିଲା ପରେ କ'ଣ କରିବେ ନା, ତାକୁ ଖୋଲିଦେବେ। ଖୋଲି ଦେଇକି ଗୋଟେ ଜାଗାକୁ କାଢ଼ିକି ତାକୁ ଥଣ୍ଡା କରିଦେବେ, ଯେମିତି ସେଇଟା ଥଣ୍ଡା ହେଇକି ଆଉ ଟିକେ ଶୁଖିଲା ହେଇଯିବ। ମନେ ରଖନ୍ତୁ, କେବେ ବି ତାକୁ ପାଣିଆ କରିବେନି। ପାଣିଆ କଲେ ରୁଟିଟା ଭଲ ହେବନି। ତାକୁ ଟିକେ ଥଣ୍ଡା କରିସାରିଲା ପରେ ରୁଟି ବେଲିବେ। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର ଆପଣମାନଙ୍କୁ ଦେଖାଉଛି, ପୁରା ସେଇ ଟାଇପ୍ର କରିବେ। ଆଳୁ ପରଟା ଯେମିତି କରନ୍ତି, ଠିକ୍ ସେଇ ଟାଇପ୍ର ରୁଟିକି ବେଲିକି ତା ଭିତରେ ପୁର ଦେଇକି ଏମିତି କରିବେ। ପୋକଟା କ୍ୟାମେରାରେ ଦେଖାଯାଉଛି। ମାନେ ତାକୁ ଆପଣ ମଣ୍ଡା ପିଠା ଭଳିଆ ବି କରିପାରିବେ, କିନ୍ତୁ ମଣ୍ଡା ପିଠା ଭଳିଆ ମୁଁ ଟ୍ରାଏ କରିଥିଲି, ଯେହେତୁ ମୋର ଟିକେ ପାଣିଆ ହେଇଗଲା ତ ସେଇଟା ହେଇପାରିଲାନି। କିନ୍ତୁ ଆପଣ ଏଇଭଳିଆ ମଣ୍ଡା ପିଠା ଭଳିଆ ବି କରିପାରିବେ। ହେଲା କି, ମଣ୍ଡା ପିଠା ଭଳିଆ ବି ଟ୍ରାଏ କରିବେ, ତା ବି ବହୁତ ବଢ଼ିଆ ହେବ। ସେଇଟା ବି ଖାଇବାକୁ ବହୁତ ସୁନ୍ଦର ଲାଗିବ। ଆଉ ଯଦି ଆପଣ ଟିକେ ରାଗୁଆ ଚାହୁଁଛନ୍ତି, ମସଲା ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ଅଦା ରସୁଣ ପେଷ୍ଟ, ସେଥିରେ ଟିକେ ଲଙ୍କା ଦେଇ ଦେଇଥିବେ, ଯାହାଫଳରେ କି ସେଇଟା ଟିକେ ରାଗୁଆ ହେଇଯିବ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଫିଲ୍ଅପ୍ କର। ଚାଲନ୍ତୁ ଏବେ ରୁଟି ସେକିବା। ମୁଁ ଯେମିତିଆ ଶିଖିଛି, ମୁଁ ଯେମିତି ଜାଣିଛି, ମୁଁ ସେମିତିଆ କରିବି। ତେଲ ଏଇଟା ଦେଇକି ତାକୁ କ'ଣ ହେଲା ବହୁତ ନେ ତାକୁ। ଭଲସେ ସେକିଦେବେ। ଦେଖନ୍ତୁ, ପୁରା କେତେ ସୁନ୍ଦର ହେଇଛି। ଏଇଭଳି ଆପଣ ସେକି ନେବେ ରୁଟି ଗୁଡ଼ିକ। ଦେଖନ୍ତୁ, ତାପରେ ମୁଁ କେଉଁ ଭଳିଆ ସେକୁଛି। ଏଇଭଳି ଭାବରେ ସେକି ନେବେ ରୁଟି ଗୁଡ଼ିକ। ଆ ପାଇଁ ଆଉ କିଛି ବି ତରକାରୀ କିମ୍ବା କିଛି ବି ଦରକାର ନାହିଁ। ମସଲା ଦିଆ ପାଲକ ରୁଟି, ଯାହାକି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବିଭିନ୍ନ ପ୍ରକାର ଷ୍ଟାଇଲ୍ର ମୁଁ ବନେଇଛି। ଦୁଇଟା ରୁଟି ମଝିରେ ରଖିକି କରିଛି, ଗୋଟେ ରୁଟିକି ଭାଙ୍ଗିକି ମଧ୍ୟ କରିଛି, ବିଭିନ୍ନ ପ୍ରକାରର କରିଛି। ତ ଆପଣ ଯେଉଁ ଷ୍ଟାଇଲ୍ ଆପଣଙ୍କୁ ସୁଇଟେବଲ୍ ଲାଗିବ, ଆପଣ ସେଇ ଷ୍ଟାଇଲ୍ରେ କରିପାରିବେ। ରହିଲି, ନମସ୍କାର। ଏନ୍ଜୟ କରନ୍ତୁ, ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। Please support my channel. Thank you, thank you for watching.